ସେଗୁଡ଼ାକ ଯେଉଁ ଡକା ଯେଉଁଗୁଡ଼ା ଧରା ହେବେନି ଦରକାର କ'ଣ ତାର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ତା ଦବଦବା ଥିଲା ସେ ଏଇନା ମୁଖ୍ୟମନ୍ତ୍ରୀ ନାହାନ୍ତି ଇଏ କେଉଁଠୁ ପାଇବ ଇଏ ସେତେ ବାଟ କେବେ ଚଢ଼ିବେ ଏ ହିମାଳୟ ନବୀନ ଚଢ଼ିବେ ଇଏ ଏ ଖଣ୍ଡିଗିରିଆକ ଚଢ଼ନ୍ତୁ ମୋହନ ମାଝି ହିମାଳୟ ଯିଏ ଚଢ଼ିଛି ତାକୁ ଖଣ୍ଡିଗିରି ଦେଖେଇବ ଖାଲି ଶୁଣିଥାନ୍ତୁ ହେ ମୋହନ ମାଝି ମୁଖ୍ୟମନ୍ତ୍ରୀ ନୂଆ ଦାୟିତ୍ୱ ନେଇଛ ଦୁଇ ମାସ ହେଲା ଜଣେ ଅନେଷ୍ଟ ଲୋକ ଜ୍ଞାନୀ ଲୋକ ଏକାଠି ଆମେ ତିନି ଥର ବିଧାୟକ ହେଇଛେ ମୁଁ କହିଦେବାକୁ ଚାହେଁ ତମ ବିପକ୍ଷରେ ଷଡ଼ଯନ୍ତ୍ର ଜୋରେ ଆରମ୍ଭ ହେଲାଣି ପ୍ରଥମ ଶୁଣ ଭୁବନେଶ୍ୱର ଯେଉଁ 25 ବିମାନବନ୍ଦର ଘରୋଇକରଣ ହେବ ସେଥିରେ ଭୁବନେଶ୍ୱର ନମ୍ବର ୱାନରେ ରଖିଛନ୍ତି ସେଥିମଧ୍ୟରେ ଗଲା ଏଇ ବିମାନବନ୍ଦର ଗୁଡ଼ିକ PPP ମୋଡ଼ରେ ପରିଚାଳିତ ହେବ ଭୁବନେଶ୍ୱର ଭଳି ବିମାନବନ୍ଦର ଲାଭଜନକ ଥିଲା ଏହା ଓଡ଼ିଆ ଅସ୍ମିତାକୁ କଠୋର ଆଘାତ କରୁଛି କାରଣ ଅସ୍ମିତା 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 ମୋହନ ମାଝି ତମ ସରକାର ଖାଲି ଅସ୍ମିତା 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 କିଏ କିଏ ଜାଣି ସେ ଖାଲି ଘରୁଛନ୍ତି ଆଉ ଯେଉଁ ଅଫିସର କହୁଥିଲ ତାମିଲି ତମେ ଏଇନା ଗୁଜୁରାଟି ମହାରାଷ୍ଟ୍ର ଆନ୍ଧ୍ରା ସେ ତ ହେଲେ ତାମିଲି ଆଣୁଥିଲା ତମେ ତ ଆହୁରି ନାଟକ ସେ ଗୋଟି ପୁଅ ନାଚ କରୁଥିଲେ ତମେ ତ ଏକଦମ ଖେଳା ନାଚ କଲଣି ଖେଳା ନାଚ ଖେଳା ଯେଉଁ ଗାଁ ଗହଳିରେ ନାଚନ୍ତିନି ମୁଣ୍ଡା ଖେଳା